ଏମା, ଘରଟି ଯାର କବାଟ ଦ୍ୱାର ଖୋଲି ଦେଇ ତୁ କୁଆଡେ ପଳେଇଛ ରେ? ତମେ ସିନା ନାନୀ ବୋଲି ପଚାରୁନ, ମୁଁ ନ ପଚାରିଲେ ହବ କି? କୁଆଡେ ଗଲୁ ରେ? ଆସେ, ରାକ୍ଷୀ ବାନ୍ଧିବି। ଓହୋ, ଯା ହଉ, ରାକ୍ଷୀରେ ମାତ୍ର ମନେ ପକେଇ ରହିଲୁ। ଆଉ କେତେବେଳେ ମନେ ପକଉନୁ ଭାଇ ବୋଲି। ଇନ୍ଦି ନିନ୍ଦା କର ନା ରେ ମତେ। ତମ କଥା ମୁଁ ବୁଝୁନି କି? ହଁ, ବୁଝୁଛୁ ବା ଯେ ତୁ ଏତେ କଷ୍ଟ କରି କଣ ପାଇଁ ଆଇଲୁ ରାକ୍ଷୀ ବାନ୍ଧିବା ପାଇଁ? ମୁଁ ତ ଯାଇଥାନ୍ତି ତମ ଘରକୁ। ଭଲ କରୁଛୁ ତୁ ସେ କଷ୍ଟ କରନୁ, ନହେଲେ ମତେ କଷ୍ଟ କରିବାକୁ ପଡିଥାନ୍ତା। ଆଙ୍କର ଭଉଣୀ ଯାହା ସବୁ ଆଇଥାନ୍ତେ ରାକ୍ଷୀ ବାନ୍ଧିବାକୁ, ରନ୍ଧା ବଢାରେ ଜଞ୍ଜାଳରେ ମୋର ସମୟ ପଳେଇଥାନ୍ତା। ସେଥିପାଇଁ ମୁଁ ଆଙ୍କୁ ପଠେଇଦେଲି, ଭଉଣୀ ଘରେ ଯାଇ ରାକ୍ଷୀ ବାନ୍ଧିଏ, ତାଙ୍କେ ସେଠି ଖାଇ ଆଏ। ଆଉ ମୁଁ ତ ଗଲେ ଏଠି ଖାଇକି ଯିବି ଆଉ। ତୁ ଯେମିତି ଭାବୁନୁ କିଲୋ, ସିଏ ହେଲେ ସିନ୍ତି ଆଗା ଭାବିଛି। ତୁ ଟିକେ ଜଲ୍ଦି ପଳେଇ ଆଇଲୁ। ସିଏ ଏବେ ଦେଖେ ରେଡି ହଉଛି। ସିଏ ହେଲେ ତା ବାପା ଘରକୁ ଯିବ ଏବେ। ଆଉ ତତେ ରାନ୍ଧି ବାଢିକି କିଏ ଦବ ଖାଇବାକୁ? କି ତାକୁ ମନା କରୁନୁ ରେ, ମୋ ନାନୀ ଆସିଛି ଯା ନା ବୋଲିକିରି। ଏବେ ମନା କଲେ ଶୁଣିବ କିଲୋ ସିଏ? 2 ଦିନ ହେଲା ପ୍ଲାନ୍ କରିଛି ବାପା ଘରକୁ ଯିବ ବୋଲିକିରି। ଆଉ ମତେ କହିଥିଲା ତୋ ଘରେ ଖାଇବା ପାଇଁ ବୋଲିକିରି। ହୁଁ, ମାଇକିନା ବୋଲ କରା, ତତେ ତ ବଡ ଡର ତାକୁ କହିବାକୁ। ଆଉ ଆସେ ଆସେ, ରାକ୍ଷୀ ବାନ୍ଧି ଦେଇ। କାଇଁ, ତୁ କିଛି ମିଠା ଆଣିନୁ କି? ଖାଲି ହାତରେ ପଳେଇ ଆଇଛୁ? ମିଠା କୋଉଠି ତୁ ଖାଉଛୁ କି ରେ? ସେଥିପାଇଁ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ଗଣ୍ଡେ ହଁ ମଗେଇ ରଖିଥିଲି ରେ ଆଣି ବୋଲି। ଆଇଲା ବେଳେ ତ ଭୁଲିଗଲି ଆଉ। ହଉ, ନହେଲେ ତୁ ଜୋଇଁ କହି ହେଲା ପଠେଇଦେ। ହୁଁ, ଜୋଇଁ ତୋଠୁ 10 ବଳକା। ତାଙ୍କେ ଆଉ ଥରେ ପଠେଇ ଦେ କିଲୋ। ନେ ନେ, ରାକ୍ଷୀ ବାନ୍ଧେ ନେ। ଦେଖା ଦେଖା, ହାତ ଦେଖା ବୋଲେ। ମୁଁ କଣ କହୁଥିଲି ବୋଲେ, ତୋ ଘର ତ ରନ୍ଧା ନାହିଁ କି ମୋ ଘର ରନ୍ଧା ନାହିଁ। ଚାଲେ, ମିଶିକି ଯିବା, ବାହାରେ ଖାଇଦା। ଆଉ ତାପରେ ଟିକେ ଶାଢୀ, ମିଠା ପିଠା ଟିକେ ମୋ ପାଇଁ କିଣିଦଉ। ଆଉ ଶାଶୁ ତ ଖାଲି ହାତରେ ଯିବି ରେ? ତାପରେ ଘରେ ଟିକେ ଛାଡି ଦେଇ ପଳେଇ ଆସୁ ଆଉ। କେତେ ବଢ଼ିଆ ଭାବିଥିଲି ରାକ୍ଷୀଟାକୁ 500 ଟଙ୍କାରେ ତୁଲେଇ ଦିଇ ବୋଲିକିରି। ଦେଖିଲା ବେଳକୁ ଇଏ ଆଇଲା ଯେ ମୋର ଏବେ 5000 ସରିବ। ଲାଗୁଛି ଶଳା ସବୁଯାକ କୁକୁର ମୋ ଭାଗ୍ୟରେ ଏକା ଆସିକି ମୁତିଥିଲେ। ଗଲା, ଆଉ ଥରେ ଖର୍ଚ୍ଚ। ଛାଡ଼, ଭଉଣୀ ତ।